ଘାଣ୍ଟ ଖାଇ ପେଟ ତ ପୂରିଯିବ, କିନ୍ତୁ ମନ ଜମା ବୁଝିବନି। ଘାଣ୍ଟ ଆମ ସମସ୍ତଙ୍କର ଭାରି ପ୍ରିୟ ଆଉ ଆମେ ବିଭିନ୍ନ ପ୍ରକାରର ବନେଇଥାଉ। ଆଜି କିନ୍ତୁ ବନେଇବା ସମ୍ପୂର୍ଣ୍ଣ ନୂଆ ପ୍ରକାରର ଘାଣ୍ଟ, ବିନା ପିଆଜ ରସୁଣରେ ସଜନା ଶାଗ ଘାଣ୍ଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜକୁ ନିହାତି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ସଜନା ଶାଗର ଏଇ ସୁଆଦିଆ ଘାଣ୍ଟ ବନେଇବା ପାଇଁ ଏଠି ମୁଁ ନେଇଛି ବେଶ କିଛି ଫ୍ରେଶ ସଜନା ଶାଗ। ଶାଗକୁ ପ୍ରଥମେ ଗୋଟା ପାଣିରେ ଭଲ ଭାବରେ ଧୋଇ ନେଇଛି। ଶାଗକୁ ବାଛିବା ପୂର୍ବରୁ, ତା ଛଡ଼ା କାଟିବା ପୂର୍ବରୁ ପ୍ରଥମେ ଗୋଟା ପାଣିରେ ଧୋଇ ନେବେ, ତାପରେ ଶାଗକୁ କାଟିବେ। ତାପରେ ଶାଗରେ ଥିବା ସବୁ ପୋକ ଜୋକକୁ ବାଛି ନେଇ ଆମେ ଶାଗକୁ ଡେମ୍ଫରୁ ଅଲଗା କରିବା। ଦେଖନ୍ତୁ, ଯେମିତି ମୁଁ ଡେମ୍ଫରୁ ଶାଗକୁ ଅଲଗା କଲି, ଆପଣମାନେ ଠିକ୍ ସେମିତି କରିନେବେ। ବହୁତ ସହଜରେ ଡେମ୍ଫରୁ ଅଲଗା ହେଇଯିବ, କିଛି ଅସୁବିଧା ହେବ ନାହିଁ। ଏଠି ଦେଖନ୍ତୁ, ସବୁ ଶାଗକୁ ଆମେ ବାଛି ନେଲେ। ଶାଗ ସହିତ ଆଜିର ଘାଣ୍ଟ ତରକାରୀ ପାଇଁ ଆମକୁ କିଛି ପନିପରିବା ବି ଦରକାର। ମୁଁ ଏଇସବୁ ପନିପରିବା ନେଇଛି। ପନିପରିବା ଭିତରେ ଗୋଟେ ବଡ଼ ସାଇଜର ଆଳୁ, ବଡ଼ ଖଣ୍ଡେ କଖାରୁ, ବୋଇତାଳୁ ବା ମାଖନ, ଆପଣମାନେ କ'ଣ କୁହନ୍ତି ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ତା ସହିତ ଦୁଇଟି ମିଡ଼ିୟମ ସାଇଜର ବାଇଗଣ, ଗୋଟେ କଞ୍ଚା କଦଳୀ, ଦୁଇଟି ସାରୁ, ସାରୁ ସହିତ ମାଟି ଆଳୁ ବି ନେଇପାରିବେ। ତା ସହିତ ଗୋଟେ ମିଡ଼ିୟମ ସାଇଜର ଟମାଟୋ। ଏଇ ଶାଗ ଘାଣ୍ଟରେ ଏଇ ସବୁ ପନିପରିବା ଦେବେ। ବେଶୀ କିଛି ପନିପରିବା ଦେଲେ ଶାଗର ଟେଷ୍ଟ ଆଉ ରହିବ ନାହିଁ। ତାପରେ ସବୁ ପନିପରିବା ଗୁଡ଼ିକୁ କାଟି ଆଣିବା। କଖାରୁର ଚୋପା ରଖି ଟିକେ ମିଡ଼ିୟମ ପିସେସରେ କାଟିବା, କଖାରୁ ଜଲ୍ଦି ଘାଣ୍ଟିଯାଏ। ଆଳୁର ଚୋପା ରଖି ଟିକେ ଛୋଟ ପିସେସରେ କାଟିବା, ଆଳୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ସେମିତି ସାରୁକୁ ଛୋଟ ପିସେସରେ କାଟିବା, ସାରୁ ଟାଣ ପରିବା, ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ବାଇଗଣ, କଞ୍ଚା କଦଳୀକୁ ଟିକେ ମିଡ଼ିୟମ ପିସେସରେ କାଟିବେ, ନହେଲେ ଜଲ୍ଦି ଘାଣ୍ଟିଯିବ। କାଟି ସାରିବା ପରେ ହଳଦୀ ପାଣିରେ ରଖିବେ, ଜମା କଳା ପଡ଼ିବ ନାହିଁ। ଏଇ ଘାଣ୍ଟ ତରକାରୀକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଏଠି ମୁଁ ଅଳ୍ପ କଳା ଚଣା, ମୁଗ, ମଟର ଆଉ ବୁଟ ଡାଲିକୁ ରାତି ସାରା ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ କୁକର ନେବା। କୁକରରେ ସବୁ ଜିନିଷକୁ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ତେଲ ଦେବା। ତେଲ ଦେଇ କୁକରରେ ଏସବୁ ଜିନିଷ ସିଝେଇଲେ କୁକରରେ ହଳଦୀ ଦାଗ ଲାଗିନଥାଏ। ତାପରେ ଆମେ ପାଣି ଦେବା। ଗୋଟେ କପ୍ ପାଣି ଦେବା, ଜମା ଅଧିକ ପାଣି ଦେବେ ନାହିଁ। ଅଧିକ ପାଣି ଦେଲେ ଏସବୁ ଜିନିଷ ବେଶୀ ସିଝିଯିବ, ଘାଣ୍ଟରେ ଖାଇବା ପାଇଁ ଭଲ ଲାଗିବ ନାହିଁ। କେବଳ ଚଣା ଆଉ ମଟର ବୁଡ଼ିବ, ସେତିକି ପାଣି ଦେବେ। ତାପରେ ଗ୍ୟାସ୍ ଉପରେ ବସେଇ ମିଡ଼ିୟମ ଫ୍ଲେମ୍ରେ କେବଳ ଗୋଟେ ହୁଇସିଲ୍ ଦେଇ ବାହାରକୁ ବାହାର କରି ଆଣିବା। ଜମା ଅଧିକ ହୁଇସିଲ୍ ଦେବେ ନାହିଁ, ନହେଲେ ଚଣା ଆଉ ମଟର ବେଶୀ ସିଝିଯିବ। କୁକରରୁ ପ୍ରେସର ରିଲିଜ୍ ହେଲା ପରେ ଚାଲନ୍ତୁ ସବୁ ଜିନିଷକୁ ଚେକ୍ କରିବା। ଦେଖନ୍ତୁ, ଚଣା ଆଉ ମଟର ଆମର କେମିତି ସିଝିଛି। ପାଖାପାଖି 90% ସିଝିଛି। ଚଣା ଆଉ ମଟରକୁ ଏଇ ଷ୍ଟେଜରେ ଏତିକି ସିଝେଇବା, ବାକି ପନିପରିବା ସହିତ ସିଝେଇବା। ଏଇ ଷ୍ଟେଜରେ ବେଶୀ ଘାଣ୍ଟି ଗଲେ ଘାଣ୍ଟରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ତାପରେ ଚଣା ମଟରକୁ ଅଲଗା କରିବା। ଚଣା ମଟର ସିଝେଇଥିବା ପାଣିକୁ ଫୋପାଡ଼ିବେ ନାହିଁ, ପରେ ଆମେ ଘାଣ୍ଟରେ ବ୍ୟବହାର କରିବା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କଢ଼େଇ ଗରମ କରି ଗୋଟେ ଚାମଚ ତେଲ କିମ୍ବା ଘିଅ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ କଳା ଜିରା ଦେବା। କଳା ଜିରା ଦେଲେ ଏଇ ଘାଣ୍ଟ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଜିରା ଫୁଟିଯିବା ପରେ ସବୁ ପନିପରିବା ଗୁଡ଼ିକୁ ଦେବା। କେବଳ କଞ୍ଚା କଦଳୀ, ବାଇଗଣକୁ ଦେବା ନାହିଁ, ପରେ ଆମେ ଦେବା। ଏବେ ସବୁ ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ପ୍ରଥମେ ମିଡ଼ିୟମ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପନିପରିବା ଗୁଡ଼ିକୁ ଭାଜିବା, ଯାହାଦ୍ୱାରା ପନିପରିବାରୁ ଯେତିକି ପାଣି ବାହାରିବ ସେ ପାଣି ଜଲ୍ଦି ଶୁଖିଯିବ। 2ରୁ 3 ମିନିଟ୍ ପରେ ଏଠି ଦେଖନ୍ତୁ, ଟାଣ ପନିପରିବା ଗୁଡ଼ିକ ହାଲକା ଭାଜିଗଲାଣି। ଏବେ ଆମେ କାଟି ରଖିଥିବା ବାଇଗଣ, କଞ୍ଚା କଦଳୀକୁ ଦେବା। ତାପରେ ମିଡ଼ିୟମ ଫ୍ଲେମ୍ରେ 2 ମିନିଟ୍ ଲେଖାଏଁ ତିନି ଥର, ତାମାନେ ମିଡ଼ିୟମ ଫ୍ଲେମ୍ରେ 6 ମିନିଟ୍ କଭର କରି ଭାଜିବା, ଯାହାଦ୍ୱାରା ବାଇଗଣ କଳା ପଡ଼ିବ ନାହିଁ, ବାଇଗଣ ଭଲ ଭାବରେ ସିଝିଯିବ। 6 ମିନିଟ୍ ପରେ ଏଠି ଦେଖନ୍ତୁ, ସବୁ ପନିପରିବା ଗୁଡ଼ିକ ଭଲ ଭାବରେ ଭାଜି ଯାଇଛି। କଞ୍ଚା କଦଳୀ ଆଉ ବାଇଗଣ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଟାଣ ପରିବା ଭିତରେ ଆମେ ଆଳୁ ଆଉ ସାରୁ ନେଇଥିଲେ। ଦେଖନ୍ତୁ, ଆଳୁ ଆଉ ସାରୁ ପାଖାପାଖି 90% ସିଝି ଯାଇଛି। ପନିପରିବା ଏତିକି ଭାଜିଯିବା ପରେ, ଏତିକି ସିଝିଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ତାପରେ କଢ଼େଇକୁ ଟିକେ ଧୋଇ ନେବା। ସେଇ ଭିତରେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। ମସଲା ପାଇଁ ଏଇଠି ମୁଁ ନେଇଛି 1.5 ଇଞ୍ଚର ଅଦା, ରାଗ ପାଇଁ ଗୋଟେ କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ପରେ ଅଳ୍ପ ଗୋଲମରିଚ, ଶୁଖିଲା ଲଙ୍କା ବି ଆମେ ଦେବା। ତାପରେ ଅଳ୍ପ କିଛି ଧନିଆ ପତ୍ର ନାଡ଼, ଧନିଆ ପତ୍ର ନାଡ଼ ସହିତ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ନେଇଥିବା ଟମାଟୋକୁ ଛୋଟ ଛୋଟ କରି କାଟିକି ଦେବା। ଏଇ ଘାଣ୍ଟ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ 2 ଚାମଚ କୋରା ନଡ଼ିଆ ଦେବା। ଆପଣମାନେ ଖଣ୍ଡ ନଡ଼ିଆ ଦେଇପାରିବେ। ନଡ଼ିଆ ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ 2-3 ଚାମଚ ପାଣି ଦେଇ ମସଲାକୁ ଚିକଣ କରି ବାଟି ନେବା। ଏବେ ଆମ ରେଡ଼ି ହେଇଗଲା ଆଜିର ତରକାରୀ ପାଇଁ ସ୍ପେଶିଆଲ ମସଲା। ଚାଲନ୍ତୁ ଘାଣ୍ଟ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ଧୋଇ ସାରିବା ପରେ ଭଲ ଭାବରେ ଗରମ କରିବା। ତାପରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ, ତା ସହିତ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେବା। ଏଇଠି ମୁଁ ତେଲ ଘିଅ ମିଶେଇକି ଦେଲି। ଆପଣ କେବଳ ଘିଅ ନହେଲେ କେବଳ ତେଲରୁ ବନେଇ ପାରିବେ। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, 3-4 ପିଞ୍ଚ ହିଙ୍ଗୁ ଦେବା। ହିଙ୍ଗୁ ନିହାତି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଜିରା ତେଲରେ ଫୁଟିଯିବା ପରେ ବାଟି ନେଇଥିବା ମସଲାକୁ ଦେବା। ଗ୍ରାଇଣ୍ଡର ଜାର ଧୋଇ 2-3 ଚାମଚ ପାଣି ଦେବା। ଏବେ ମସଲାରେ କେବଳ ଶାଗ ପାଇଁ ଲୁଣ ଦେବା। ପନିପରିବା ଭାଜିବା ସମୟରେ ଲୁଣ ଦେଇଥିଲେ, ଲୁଣ ଧ୍ୟାନ ରଖି ଦେବେ। ଅଳ୍ପ ହଳଦୀ ଗୁଣ୍ଡ ଦେବା। ଘାଣ୍ଟରେ ବହୁତ ବଢ଼ିଆ କଲର ପାଇଁ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଅପସନାଲ ଅଛି, ନଦେଲେ ବି ଚଳିବ। ଆଉ କିଛି ଗୁଣ୍ଡ ମସଲା ଦେବା ଦରକାର ନାହିଁ, କାହିଁକି ନା ପରେ ଆମେ ଘାଣ୍ଟ ପାଇଁ ଗୋଟେ ସ୍ପେଶିଆଲ ଘାଣ୍ଟ ମସଲା ବନେଇବା। ଏବେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ସେଇ ଭିତରେ ଚାଲନ୍ତୁ ସ୍ପେଶିଆଲ ଘାଣ୍ଟ ମସଲା ବନେଇବା। ଗୋଟେ ଛୋଟ ପ୍ୟାନରେ ଗୋଟେ ଶୁଖିଲା ଲଙ୍କା ଦେବା। ପ୍ରଥମେ ଲୋ ଫ୍ଲେମ୍ରେ ଲଙ୍କାକୁ ହାଲକା ଭାଜିବା। ଲଙ୍କା ଟିକେ ଓଦାଳିଆ ଥାଏ, ପ୍ରଥମେ ହାଲକା ଭାଜି ଦେଲେ ଗୁଣ୍ଡ କରିବା ପାଇଁ ସୁବିଧା ହେବ। ଲଙ୍କା ହାଲକା ଭାଜିଯିବା ପରେ ଗୋଟେ ଛୋଟ ଚାମଚ କଞ୍ଚା ଧନିଆ, ଅଧା ଛୋଟ ଚାମଚ କଞ୍ଚା ଜିରା, ତା ସହିତ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଗୋଟେ ଭାଗ କଞ୍ଚା ପାନମଧୁରୀ, ଦୁଇଟି ତେଜପତ୍ର, ତା ସହିତ ଗୋଟେ ଗୁଜୁରାତି, ଛୋଟ ଖଣ୍ଡେ ଦାଲଚିନି, 8ରୁ 10ଟି ଗୋଲମରିଚ। ବେଶୀ କିଛି ଗରମ ମସଲା ଦେବା ଦରକାର ନାହିଁ, ନହେଲେ ଏଇ ଘାଣ୍ଟ ତରକାରୀରେ କେବଳ ଗରମ ମସଲାର ଫ୍ଲେଭର ଆସିବ। ତାପରେ ଲୋ ଫ୍ଲେମ୍ରେ କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ହାଲକା ଭାଜିବା। ମସଲା ହାଲକା ଭାଜିଯିବା ପରେ ବାହାରକୁ ଆଣି ଥଣ୍ଡା କରିବା। ତାପରେ ଗ୍ରାଇଣ୍ଡର ଜାରରେ ଦେଇ ପୁରା ଫାଇନ୍ ପାଉଡର ବନେଇବା। ଏବେ ଆମ ରେଡ଼ି ହେଇଗଲା ଆଜିର ଘାଣ୍ଟ ତରକାରୀ ପାଇଁ ସ୍ପେଶିଆଲ ଘାଣ୍ଟ ମସଲା। ପାଖାପାଖି 2 ଚାମଚ ମସଲା ଆମ ରେଡ଼ି ହେଲା। ଗୋଟେ ଚାମଚ ମସଲା ଆମେ ଘାଣ୍ଟରେ ଦେବା। ବଳକା ମସଲା ରଖିବେ, ପରେ ବ୍ୟବହାର କରିପାରିବେ। ସେପଟେ ଚାଲନ୍ତୁ 5-6 ମିନିଟ୍ ପରେ ଆମେ ମସଲାକୁ ଚେକ୍ କରିବା। ଦେଖନ୍ତୁ, ମସଲା ଉପରକୁ ତେଲ ଆସିଗଲାଣି, ତାମାନେ ମସଲା ଆମର କଷିଗଲାଣି। ଏବେ ଆମେ ଭାଜି ରଖିଥିବା ପନିପରିବା ଗୁଡ଼ିକୁ ଦେବା। ତା ସହିତ ସିଝେଇ ରଖିଥିବା ଚଣା ମଟରକୁ ଦେବା। ଏଇ ଷ୍ଟେଜରେ ଗୋଟେ ଛୋଟ ଚାମଚ କସୁରୀ ମେଥି ପତ୍ର ଦେବା। ବିନା ପିଆଜ ରସୁଣ ଘାଣ୍ଟ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଥିବ ନିହାତି ଦେବେ। ତା ସହିତ ବନେଇଥିବା ସ୍ପେଶିଆଲ ଘାଣ୍ଟ ମସଲାରୁ କେବଳ ଗୋଟେ ବଡ଼ ଚାମଚ ଦେବା। ବଳକା ମସଲା ରଖିବେ, ପରେ ବ୍ୟବହାର କରିପାରିବେ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ମସଲା ସହିତ ଭଲ ଭାବରେ କଷିବା, ଯାହାଦ୍ୱାରା ଚଣା ଆଉ ପନିପରିବା ଭିତରକୁ ମସଲାର ଫ୍ଲେଭର ଆସିଯିବ। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ସବୁ ଜିନିଷ ମସଲା ସହିତ ପୁରା ଲଟପଟ ହେଇଗଲାଣି, ମସଲା କଷିଗଲାଣି। ଏବେ ଆମେ ସିଝେଇଥିବା ଚଣା ପାଣିକୁ ଦେବା। ତା ସହିତ 1ରୁ ଦେଢ଼ ଗ୍ଲାସ ପାଖାପାଖି ଗରମ ପାଣି ଦେବା। ଜମା ଥଣ୍ଡା ପାଣି ଦେବେ ନାହିଁ। ଅଧିକ ପାଣି ଦେଲେ ଏଇ ତରକାରୀ ବେଶୀ ପାଣିଆ ହେଇଯିବ। ତାପରେ ହାଇ ଫ୍ଲେମ୍ରେ ପାଣିକୁ ଥରେ ଫୁଟେଇ ନେବା। ପାଣି ଥରେ ଫୁଟି ଆସିଲେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ କଭର କରିବା, ଯାହାଦ୍ୱାରା ସବୁ ପନିପରିବା ଭଲ ଭାବରେ ସିଝିଯିବ। ସେଇ ଭିତରେ ଚାଲନ୍ତୁ, ଆପଣମାନେ ଚାହିଁଲେ ଶାଗକୁ କାଟି ନେଇପାରିବେ। ମୋ ଶାଶୁମା କିନ୍ତୁ ଏଇ ସଜନା ଶାଗକୁ କାଟନ୍ତି ନାହିଁ, ଏମିତି ହାତରେ ଖଣ୍ଡ ଖଣ୍ଡ କରନ୍ତି। ଏମିତି ହାତରେ ଖଣ୍ଡ ଖଣ୍ଡ କଲେ ଶାଗ ତରକାରୀରେ ରାୟାଁ ଲାଗେ ନାହିଁ, ଶାଗର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁଲେ ଶାଗକୁ ଅଳ୍ପ ଅଳ୍ପ କାଟି ନେଇପାରିବେ। ସେପଟେ ଚାଲନ୍ତୁ 4-5 ମିନିଟ୍ ପରେ ଆମେ ତରକାରୀକୁ ଚେକ୍ କରିବା। ଦେଖନ୍ତୁ, ସବୁ ପନିପରିବା ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଟାଣ ପନିପରିବା ଭିତରେ ଆମେ ଆଳୁ ଆଉ ସାରୁ ନେଇଥିଲେ। ଦେଖନ୍ତୁ, ସାରୁ ଆଳୁ ଭଲ ଭାବରେ ସିଝି ଯାଇଛି। ବାଇଗଣ, କଞ୍ଚା କଦଳୀ, ସବୁ ପନିପରିବା ବି ଭଲ ଭାବରେ ସିଝି ଯାଇଛି। ସବୁ ପନିପରିବା ଭଲ ଭାବରେ ସିଝିଯିବା ପରେ ଶେଷରେ ଆମେ ଶାଗକୁ ଦେବା, କାହିଁକି ନା ସଜନା ଶାଗକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଶାଗ ଦେବା ପରେ ଜମା କଭର କରିବେ ନାହିଁ, ନହେଲେ ଶାଗ ପିତା ଲାଗିବ। ସେମିତି ଖୋଲା ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ପନିପରିବା ସହିତ ସିଝେଇବା। ଶାଗ ସିଝିବା ଭିତରେ ସେପଟେ ଚାଲନ୍ତୁ ଏଇ ଘାଣ୍ଟ ତରକାରୀରେ ଫାଇନାଲ ଟଚ୍ ଦେବା। ଯେହେତୁ ଘାଣ୍ଟ ତରକାରୀ ବନଉଛୁ ଆଉ ଶାଗ ବନଉଛୁ, ଏଇ ତରକାରୀରେ ଅଳ୍ପ ବଡ଼ି ଦେଲେ ଖାଇବା ପାଇଁ ଭଲ ଲାଗିବ। ଗୋଟେ ଛୋଟ ପ୍ୟାନରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଗରମ କରିବା। ଘିଅରେ ବଡ଼ିକୁ ଭାଜିକି ଦେଲେ ଏ ବଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ 8-10ଟି ବିରି ବଡ଼ିକୁ ଟିକେ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜିବା। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଥିବ, ତାହେଲେ ନାଡ଼ି ବଡ଼ି ଦେବେ। ଏଇ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ବଡ଼ି ଭାଜିଯିବା ପରେ ବାହାରକୁ ବାହାର କରି ଆଣିବା। ଏପଟେ ଦେଖନ୍ତୁ, ଶାଗ ବି ତରକାରୀରେ ସିଝିଗଲାଣି, ଶାଗର କଲର ଚେଞ୍ଜ ହେଇଗଲାଣି। ଏବେ ଭଜା ବଡ଼ିକୁ ଦେବା। ଭଲ ଟେଷ୍ଟ ପାଇଁ ବେଶ କିଛି କୋରା ନଡ଼ିଆ ଦେବା। ଖଣ୍ଡ ନଡ଼ିଆ ବି ଦେଇପାରିବେ। ଅଳ୍ପ କିଛି କଟା ଧନିଆ ପତ୍ର ଦେବା। ଶେଷରେ ଯଦି ଘିଅ ପସନ୍ଦ କରୁଥିବେ, ଗୋଟେ ଛୋଟ ଚାମଚ ଘିଅ ଦେବେ। ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ମୁଁ କିନ୍ତୁ ଘିଅ ଦଉନାହିଁ। ଏବେ ଆମେ ଗ୍ୟାସର ଫ୍ଲେମ୍ ବନ୍ଦ କରି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସେମିତି କଭର କରି ରଖିବା। ତରକାରୀ ହେଇଯିବା ପରେ ସାଙ୍ଗେ ସାଙ୍ଗେ ବାହାରକୁ ଆଣି ଖାଇବା ଅପେକ୍ଷା ଟିକେ ରେଷ୍ଟ ଦେଇ ଖାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ଆମ ରେଡ଼ି ହେଇଗଲା ନୂଆ ଶୈଳୀରେ ସବୁଠୁ ହେଲ୍ଦି, ଟେଷ୍ଟି ସଜନା ଶାଗ ଘାଣ୍ଟ। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।